ଭାବଭକ୍ତିରେ ଭିଜିଲା ଶରଧାବାଲିରୁ ସିଂହଦ୍ୱାର ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ସୁଚାରୁ ରୂପେ ସମ୍ପନ୍ନ। ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ। ଶ୍ରୀଗୁଣ୍ଡିଚା ଯାତ୍ରା ପରି ଏଥର ବି ସହଳ ଚାଲିଲା ନୀତି। ବାଟରେ ଖାଇଲେ ମାଉସୀ ମାଙ୍କ ପୋଡ଼ପିଠା, ଶ୍ରୀନଅର ସାମ୍ନାରେ ଲକ୍ଷ୍ମୀନାରାୟଣ ଭେଟ। ଶ୍ରୀକ୍ଷେତ୍ରରେ ଅପୂର୍ବ ଭକ୍ତିମୟ ପରିବେଶ, କାଲି ସୁନାବେଶ, ଦୁଇ ଦିନ ପରେ ନୀଳାଦ୍ରି ବିଜେ। ଆର୍ଥିକ ସଙ୍କଟ ପାଇଁ ଶ୍ରୀଲଙ୍କାରେ ସ୍ଥିତି ଅଣାୟତ୍ତ। ଜନତାଙ୍କ ଉଗ୍ର ବିରୋଧ, ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷ ଫେରାର, ଦେଶ ଛାଡ଼ି ପଳାଇଥିବା ସୂଚନା। ବିକ୍ଷୋଭକାରୀଙ୍କ କବ୍ଜାରେ ରାଷ୍ଟ୍ରପତି ଭବନ। କ୍ୟାବିନେଟ୍ ବୈଠକରେ ସ୍ଥିତି ସମୀକ୍ଷା ପରେ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା। ସର୍ବଦଳୀୟ ସରକାର ପାଇଁ ପ୍ରସ୍ତାବ। ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଅମରନାଥ ଟ୍ରାଜେଡି, 16 ମୃତ, 40ରୁ ଅଧିକ ନିଖୋଜ, 15,000ରୁ ଉର୍ଦ୍ଧ୍ୱ ଯାତ୍ରୀ ଉଦ୍ଧାର। ରେସ୍କ୍ୟୁ ଅପରେସନରେ ନିୟୋଜିତ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ସିଆର୍ପିଏଫ୍ ଟିମ୍। ଅଳ୍ପକେ ବର୍ତ୍ତିଲେ ରାୟଗଡ଼ା ଜିଲ୍ଲାର 5 ତୀର୍ଥଯାତ୍ରୀ। ସେପଟେ ମହାରାଷ୍ଟ୍ର, ଉତ୍ତରାଖଣ୍ଡ, ଗୁଜରାଟ, ଗୋଆରେ ଜଳତାଣ୍ଡବ। ଆସାମରେ 620 ଗ୍ରାମ ଜଳବନ୍ଦୀ। କେରଳ ଓ ଉତ୍ତରାଖଣ୍ଡରେ କାର ଭାସି 9 ମୃତ। ସତର୍କ ରୁହ, ସପ୍ତାହକ ଭିତରେ ରାଜ୍ୟରେ ଆସିବ କରୋନା ପିକ୍, ପୁଣି ହେବ ତଳମୁହାଁ। ରାଜ୍ୟରେ ଦୈନିକ ସଂକ୍ରମଣ 500 ପାର, ଅଧିକାଂଶ ସଂକ୍ରମିତ ରାଜଧାନୀର। ବିଏମ୍ସିର କଟକଣା, ମାସ୍କ ନ ପିନ୍ଧିଲେ ଏଥର ଜରିମାନା। ଏପଟେ ଆକ୍ଟିଭ୍ ପଜିଟିଭ୍ରେ ଗ୍ରୀନ୍ ଜୋନ୍ରୁ ୟେଲୋ ଜୋନ୍କୁ ଗଲା ଖୋର୍ଦ୍ଧା। ଟିପିଆର୍ରେ ରେଡ୍ ଜୋନ୍ରେ ପଶିଲେ ଖୋର୍ଦ୍ଧା, କଟକ ଓ ପୁରୀ। ବିଜେଡିର ବ୍ୟାପକ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ରକ୍ତ ଅଭାବରୁ ଜୀବନୀ କାହାରି ଜୀବନ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇ ଯୁବ ଛାତ୍ର ସଂଗଠନ ଆରମ୍ଭ କଲା ଅଭିଯାନ। ଦଳର 25 ବର୍ଷ ଅବସରରେ ବାହୁଡ଼ାରୁ ଆରମ୍ଭ, ଉଦ୍ଘାଟନ କଲେ ସାଂଗଠନିକ ସମ୍ପାଦକ। ନଭେମ୍ବର 30 ସୁଦ୍ଧା 25,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ। ପଞ୍ଚାୟତ ଓ ପୌରରେ ହେବ ବୃକ୍ଷରୋପଣ। ଦ୍ରୌପଦୀ ଆସିଲେ ପ୍ରଚାର କଲେ, ସ୍ୱାଗତ ସମ୍ବର୍ଦ୍ଧନା ଓ ସମର୍ଥନ ଯୋଗାଡ଼ରେ ଆଗରେ ବିଜେଡି। କିପରି ଓଡ଼ିଆ ଝିଅ ପାଇବେ ସବୁ ଭୋଟ, କିପରି ଜିତିବେ ରାଇସିନା ବାଜି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ଦଳର ତୟାରୀ ଜୋରଦାର। ମାଟି ପାଇଁ ନୁହେଁ, ପାର୍ଟିକୁ ଭୋଟ ଦେବ କଂଗ୍ରେସ, ଶ୍ରେୟ ରାଜନୀତି କରୁଛି ରାଜ୍ୟ ବିଜେପି। ମୋହନ କହିଲେ ପାଇବୁ ପଲିଟିକାଲ ମାଇଲେଜ। ଶୁଦ୍ଧିକ୍ରିୟାରୁ ଶେଷ ଯାତ୍ରା, ରାଉରକେଲା ଝିର୍ପାଣିରେ ଅଘଟଣ। କୋଏଲ ନଦୀରେ ବୁଡ଼ିଗଲେ 4 ଜଣ, 3 ଭାଇ ମୃତ, ଜଣେ ନିଖୋଜ। ଅଗ୍ନିଶମ ବାହିନୀ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିରେ ଯୋଗ ଦେବାକୁ ରାଞ୍ଚିରୁ ଆସିଥିଲେ ପରିବାର। ଏବଂ ଆଉ କିଛି ସମୟ ପରେ ଭାରତ ଓ ଇଂଲଣ୍ଡ ଦ୍ୱିତୀୟ T20। ଜୋରଦାର କମ୍ବ୍ୟାକ୍ ଲକ୍ଷ୍ୟରେ ଘରୋଇ ଦଳ, ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ବିରାଟ ଓ ରୋହିତଙ୍କ ଉପରେ ନଜର, ଟସ୍ ଜିତି ଇଂଲଣ୍ଡର ବୋଲିଂ ନିଷ୍ପତ୍ତି।